ହାଏ ହାଏ, ମୁଁ ଉମାକାନ୍ତ ରାଉତ, ଏ ଅର୍ଜୁନ ସାନ ଭାଇ ଅର୍ଜୁନ। ଆଜି ଆମେ ଆସିଛୁ କେଉଁଝର ଜିଲ୍ଲାର ଯେଉଁ ତଳ ବୈତରଣୀ ଗାଁ, ଯେଉଁ ଆମର ପଦ୍ମଶ୍ରୀ ଦୈତା ନାୟକ ଗାଁ। ଆମେ ଆପଣଙ୍କୁ ଦେଖିବାକୁ ଯାଉଛୁ ସେ ଯେଉଁ ପାହାଡ଼ କାଟିକି 4-5 କିଲୋମିଟର ପାହାଡ଼ କାଟିକି ପୁରା ପାଣି ଆଣିଛନ୍ତି ତଳକୁ, ଯେଉଁ ପଦ୍ମଶ୍ରୀ ମିଳିଲା। ଆସନ୍ତୁ ଦେଖିବା କେମିତି ସେ ପାହାଡ଼ କାଟିଛନ୍ତି, ଆମେ ଆପଣଙ୍କୁ ଦେଖିବୁ। ଆମେ ବି ଆସିକି ପହଞ୍ଚି ଗଲୁ ଯେଉଁଠି ଦୈତାରୀ ନାୟକ କାଟିଛନ୍ତି, ଯେଉଁ ପାହାଡ଼କୁ କାଟିକି ଯେଉଁ ଆମର ନେଇଛନ୍ତି ଟୋଟାଲି କେନାଲକୁ। ଆମେ ସେଠି ଏବେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ଯେତେବେଳେ ପଦ୍ମଶ୍ରୀ ଦୈତାରୀ ପାଇସାରିବା ପରେ ତାପରେ ସରକାରଙ୍କ ତରଫରୁ ଏଇ ଯେଉଁ ଡ୍ୟାମ୍, ଛୋଟ ଡ୍ୟାମ୍ଟି କରାହେଇଛି। ଆସନ୍ତୁ ଆମେ ବୁଲିକି ଦେଖିବା କେମିତି ସେ କେଉଁଠୁ ନେଇକି କାଟିକି ଦେଖିଥିଲେ।